ଦିନେ କ'ଣ ହେଇଥିଲା ନା ଗୋଟେ ଜାମୁକୋଳି ଗଛ ଥିଲା। ସେଇ ଜାମୁକୋଳି ଗଛରେ କୋରଣ ଥିଲା। ସେ କୋରଣରେ ମାଙ୍କଡ଼ ଉଠିଲା, ବ୍ରସ୍ କଲା, ତାପରେ ଜାମୁକୋଳି ଖାଇଲା, ତାପରେ ହେଲା କ'ଣ କଲା ହେଲା ସଙ୍କଟ ବସିଲା। ଗୋଟେ କୁଣ୍ଡ ସେଇବେ ଦେଖି ଚାଲିଥିଲା। ମାଙ୍କଡ଼ ମାନେ ଡେଇଁ କଲେ ଖାଇବାକୁ, ଯେମିତି ଖାଇଲେ ସବୁ ତଙ୍କୁଳି ତଳେ ପଡ଼ିଗଲା। ତାପରେ ସେମାନେ କ'ଣ କଲେ ନା ଗୋଟେ କାମ କଲେ।